ବାଲେଶ୍ୱର ପାଇଁ ଗୌରବ ଆଣିଥିବା ବଡି ବିଲ୍ଡର ଓ ମାଷ୍ଟର ଏଥଲେଟ୍ଙ୍କୁ ୟାଓଲି ଜିମ୍ନାଷ୍ଟିକ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସହରର ଗୋଳାପୋଖରୀ ଛକସ୍ଥିତ ୟାଓଲି ଜିମ୍ନାଷ୍ଟିକ୍ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ପାଇଁ ଗର୍ବ ସାଜିଥିବା ପ୍ରତିଭାବାନ ମାଷ୍ଟର କ୍ରୀଡ଼ାବିତ୍ ହାଜି ଶେଖ୍ କାଦର ଏବଂ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଶେଖ୍ ଭୋଲା ଏବଂ ସଞ୍ଜିତ ବେହେରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସେମାନଙ୍କର ଏହି ସଫଳତା ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ପାଇଁ ପ୍ରେରଣା ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ୟାଓଲି ଜିମ୍ନାଷ୍ଟିକ୍ କ୍ଲବର ସଭାପତି ତଥା ସଫଳ ଉଦ୍ୟୋଗୀ ସୁଧାସିନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ପର୍ବରେ ଜିଲ୍ଲା ବଡି ବିଲ୍ଡିଂ ସଂଘର ସମ୍ପାଦକ ତରୁଣ ଚାଟାର୍ଜୀ, ସହସମ୍ପାଦକ ମନୋଜ କୁମାର ଦାସ, ସଭାପତି ବସନ୍ତ କୁମାର ମହାନ୍ତି, ଉପସଭାପତି ସାଦିକ ଅଲି ଖାଁ, ମୁସଲିମ୍ ୱେଲ୍ଫେୟାର ସୋସାଇଟିର ସହସମ୍ପାଦକ ସଲିମ ରେଜା, ଏଫ୍ଏମ୍ କଲେଜର ବିଜ୍ଞାନ ଅଧ୍ୟାପକ ଆରିଫ ରେଜା, ସମାଜସେବୀ ସୁଜିତ ଦେବ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ ସହିତ ସଫଳ କ୍ରୀଡ଼ାବିତ୍ ଓ ବଡି ବିଲ୍ଡରଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କିଛି ଇନ୍ଷ୍ଟ୍ରୁମେଣ୍ଟ ଦିଆହେଇଛି, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆହୁରି ଦେବା, କାହିଁକିନା ଗୋଟେ ଭଲ ବିକାଶ ମାନେ ଯୋଉ ଦୁଇ ତିନିଟି ଜିମ୍ନାସିୟମ ଅଛି ତା ଭିତରେ ଗୋଟେ ବୀର ବଜରଙ୍ଗ ସେଠି ଚାଲିଛି, ଏଠି ୟା ଆଗେ ଚାଲିଛି, ତେଣୁ ଧୀରେ ଧୀରେ ବୀର ବଜରଙ୍ଗ ମଧ୍ୟ ଏବେ ବହୁତ ତାର କମି ଗଲା, କିନ୍ତୁ ଏଠି ସେମିତି ସେଇ ଜୋସ୍ ସେଇ ଉପରେ ଆଉ ଉନ୍ନତି ଦେଖୁଛି ଭଲ ଗର୍ବ ଦେଖି, ତେଣୁ ଯାହା କରିବା କଥା ନିଶ୍ଚୟ କରାଯିବ। କହିଲେ ଯେ ଦୁଇ ଜଣ ଆମର ପାଇଛନ୍ତି ମେଡାଲ ପାଇଛନ୍ତି ଆସିବାକୁ ଗୋଟେ ଦେଇ ହବ, କାହିଁକିନା ମୁଁ ବାହାରେ ଯିବି ସାର୍ଥ ଚକ ସାର୍ଥ ସେ ଯୋଉ ସମୁଦ୍ରକୁ ଗଲେ, ତେଣୁ ଯେତେବେଳେ ସଲିମ ବାବୁ ଯେତେବେଳେ ମୋତେ ଫୋନ୍ କଲେ, ଆଜି ସଲିମ ଫୋନ୍ କଲା ସେତେବେଳେ ମୁଁ ସେଠି ମିଟିଂ ଚାଲିଛି, ତେଣୁ ଯୋଉ ସ୍ପିଡ଼ରେ ପୁରା ଆମେ ଗାଡ଼ି ନେଇକି ଆସିଛୁ ଏଠିକି, ମୁଁ ଯାହାରେ ପହଞ୍ଚିବା ଟିକେ ବିଳମ୍ବ ହେଇଛି, ତେଣୁ କ୍ଷମା କରିବେ। ଏ କ୍ଲବର ଆଉ କ'ଣ କ୍ରିକେଟର ଉନ୍ନତି ହେଇପାରେ ସେ ବିଷୟରେ ମୁଁ ଗୋଟେ କଥା ରହୁଛି ବିଶ୍ୱାସ ହେବ। ଆଜି ସେହି ଉତ୍ସବରେ ଆମର ପ୍ରିୟ ଏମ୍ ଏଲ୍ ଏ ମହୋଦୟଙ୍କୁ ଡକା ହେଇଛି ଯେ ସିଏ ଏଇ ଯେଉଁ ପିଲା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତାଙ୍କୁ ସମ୍ମାନିତ କରାଯିବ, ଏଠାରେ ତାଙ୍କ ଦ୍ୱାରା କରାଯିବ, ଏବଂ ସେ ବହୁତ ବ୍ୟସ୍ତ ଭିତରେ ବି ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଆମର ଏଇ ଯେ ଏଆର୍ଲି ଜିମ୍ନାଷ୍ଟିକ୍ କ୍ଲବ ବହୁତ ଦିନ ଧରି ଚାଲିଛି, ଇଏ ବହୁତ ତଳ ଅବସ୍ଥାରେ ଥିଲା, ଧୀରେ ଧୀରେ ପ୍ରତି ବର୍ଷ ଆକୁ ଆମେ ଲଢ଼େଇ କରି କରି ସାଧି ସବୁବେଳେ କାମେ କ'ଣ କରିବା, ଏଟା ନାହିଁ ସେଟା ନାହିଁ ଇଏ ନାହିଁ, ଯାହା ଏଇସବୁ କାନ୍ଦ ଭିତରେ ଆମେ ଏଇ ଅବସ୍ଥାରେ ଆସିକି ପହଞ୍ଚୁ, ତା ମୁଁ ଶୁଣିଲି ଜୀବନ ମଧ୍ୟ ଆ ଭିତରେ ଥରେ ଏଠିକି ଆସିଥିଲେ ଏବଂ ସେ ମଧ୍ୟ ଆମର ଆର୍ଥିକ ସାହାଯ୍ୟ କରିଛନ୍ତି, ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସମ୍ପାଦକ ମୀର ଅବଦୁଲ ମଜିଦ, ସହସମ୍ପାଦକ ମହମ୍ମଦ ଜାଭେଦ, ଉପସଭାପତି ଅଫସର ଉଦ୍ଦିନଙ୍କ ସମେତ ଜାହାଙ୍ଗୀର ଅଲି ଖାଁ, ଶେଖ ରଫିକ ଅହମ୍ମଦ, ଶେଖ ଗଫୁର ପ୍ରମୁଖ ଉପସ୍ଥିତ ରହି ଏହି ସମ୍ବର୍ଦ୍ଧନା ପର୍ବକୁ ପରିଚାଳନା କରିଥିଲେ। ଗତ ଫେବୃଆରୀ ମାସ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଇଣ୍ଡୋ ବାଂଲାଦେଶ ମାଷ୍ଟର ଆଥଲେଟିକ୍ ମିଟ୍ରେ ଭେଟରାନ୍ ଆଥଲେଟ୍ ତଥା ବରିଷ୍ଠ କ୍ରୀଡ଼ାବିତ୍ ହାଜି ଶେଖ୍ କାଦର ଅଂଶଗ୍ରହଣ କରି ବିଭିନ୍ନ ବିଭାଗରେ 3 ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିଭଳି ଗତ March 10 and 11 ଭୁବନେଶ୍ୱରରେ ଉତ୍କଳ କରାଟେ ସ୍କୁଲରେ ଆୟୋଜିତ 8ମ ଇଷ୍ଟର୍ଣ୍ଣ ଇଣ୍ଡିଆ କରାଟେ ପ୍ରତିଯୋଗିତାରେ 55 kg ବର୍ଗ ବଡି ବିଲ୍ଡିଂରେ ଅଂଶଗ୍ରହଣ କରି ଶେଖ୍ ଭୋଲା ସ୍ୱର୍ଣ୍ଣ ଏବଂ ସଞ୍ଜିତ ବେହେରା ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି ସଫଳତାକୁ ନେଇ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି।